ଚଳିତ ବର୍ଷ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରୁଛନ୍ତି ତ ଏବେ ଜାଣିଥିବେ କି ଆମର ଓଟିପିର ପ୍ରୋବ୍ଲେମ୍ ହେଉଛି, ଓଟିପି ଆୟସ୍କାନ୍ ଫିଙ୍ଗରପ୍ରିଣ୍ଟର ପ୍ରୋବ୍ଲେମ୍ ହେଉଛି। ତ ଆଜିକା ଭିଡ଼ିଓରେ ତୁମେ ଜାଣିପାରିବ କି ବିନା ଓଟିପି, ବିନା ଫିଙ୍ଗରପ୍ରିଣ୍ଟ ଆଉ ବିନା ଆୟସ୍କାନ୍ କିଭଳି ଭାବେ ତୁମେ ସୁଭଦ୍ରା ଯୋଜନା ଅତି କମ୍ ସମୟରେ ଆବେଦନ କରିପାରିବ। ତ ତା ପୂର୍ବରୁ ଯଦି ଚ୍ୟାନେଲକୁ ନ କରି ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି କୁଣି ଜିନିଷ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓ ହେଲା ବଢ଼ିପାରିବେ। ଯେଉଁ ଆମ ଟେଲିକମ୍କୁ ଉପରେ ଜଏନ୍ ନାହାନ୍ତି ତ ଏବେ ଯେ ଆମ ଟେଲିକମ୍କୁ ଉପରେ ଜଏନ୍ ହୋଇଯାଅ, ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି। କାରଣ ଯେବେ ଯେବେ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ ସର୍ବପ୍ରଥମ ଟେଲିକମ୍କୁ ଉପରେ ଦିଆଯିବ, ତ ସମସ୍ତେ ବି ଟେଲିକମ୍କୁ ଉପରେ ଜଏନ୍ ହୋଇଯାଏ। ତ ଚାଲନ୍ତୁ ଡେନ୍କୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ କବାଡ଼େ ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ କରିଥିବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଚାଲନ୍ତୁ କିଏ କ'ଣ ରହିଛି, ତ ସର୍ବପ୍ରଥମ ତ ଆମେ ସୁଭଦ୍ରା ଯୋଜନା ଅଫିସିଆଲ୍ ସାଇଟ୍କୁ ଆସିବୁ, ଯେଉଁଟାକି ସାଇଟ୍ ରହୁଛି ସୁଭଦ୍ରା ଡଟ୍ ଓଡ଼ିଶା ଡଟ୍ ଗଭର୍ଣ୍ଣମେଣ୍ଟ ଡଟ୍ ଇନ୍ ଆସିବ। ଆସିଲା ପରେ ଏଠି ଯେଉଁ ଅଛି ଅଧିକାରୀଙ୍କ ଲଗ୍ଇନ୍, ତ ଅଧିକାରୀ ଲଗ୍ଇନ୍ ଉପରେ କ୍ଲିକ୍ ବେଟ୍ କରିବା ପରେ ଯେଉଁମାନେ ବି ସି ଏସ୍ ସି ଆଇ ଡ଼ି ଥିବ, ତ ଆସିଲା ପରେ ସି ଏସ୍ ସି ଲଗ୍ଇନ୍ କରିବ। ତ ସି ଏସ୍ ସି ଲଗ୍ଇନ୍ ଉପରେ କ୍ଲିକ୍ କରିବ, କଲା ପରେ ଏଠି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେବା। ବହୁତ ସାରା ଲୋକଙ୍କର କମେଣ୍ଟ ଆସୁଥିଲା କି ଯେଉଁ ମୁଁ ଯେତେବେଳେ ପ୍ରିଭିୟସ୍ କଲି କି ଲଗ୍ଇନ୍ର ଯେଉଁ ଏରର୍ ଆସୁଥିଲା, ପ୍ରିଭିୟସ୍ ଭିଡ଼ିଓ ଯେମିତି କହିଥିଲି କି ଲଗ୍ଇନ୍ ଏରର୍ ଆସୁଥିଲା, ତ ଏରର୍ଟା ତୁମମାନଙ୍କୁ ଯେତେ ପାସୱାର୍ଡ଼ଟା ଚେଞ୍ଜ ହୋଇଯାଇଛି, ତୁମେ ନିୟରେଷ୍ଟ ତୁମ ଜିଲ୍ଲା ଯେଉଁ ସି ଏସ୍ ସି ଅଛନ୍ତି ମ୍ୟାନେଜମେଣ୍ଟ ଥିବେ ତାଙ୍କ ପାଖରୁ ତୁମମାନଙ୍କୁ ପାସୱାର୍ଡ଼ଟା ମିଳିଯିବ। ତ ଦରକାର ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ନିହାତି ଭାବରେ ମିଳିଯିବ। ଆଉ ଯଦି ବି କମେଣ୍ଟ ସେକ୍ସନ୍ ହେଉଛି ନିହାତି ଭାବରେ ଯଦି ପାସୱାର୍ଡ଼ ଚାହିଁବି ବି ସେୟାର କରିବେ, କିଛି ଅସୁବିଧା ନାହିଁ। ତ ଘରେ ତୁମେ ଲଗ୍ଇନ୍ କରିପାରିବ, ପୁରୁଣା ତୁମ ୟୁଜର୍ ନେମ୍ ଦେଇକି ପାସୱାର୍ଡ଼ ଦେଇକି ତୁମେ ଲଗ୍ଇନ୍ କରିପାରିବ। ତା'ପରେ ଦେଖ କେଉଁ ବିନା ଓଟିପି ଆଉ ବିନା ଆଇସ୍କାନ୍ରେ ତାଙ୍କର ଗୋଟେ ଟାଇମ୍ ଟେବୁଲ୍ ରହୁଛି, ବେଳେବେଳେ ରାତିରେ ବି ହେଉଛି, ରାତି 12 କି 7 ପର୍ଯ୍ୟନ୍ତ ମାନେ ବିନା ଓଟିପି ଦ୍ୱାରା ବି ଖାଲି ଓନ୍ଲି ଫର୍ମଟାକୁ ନିଆଯାଉଛି। କାରଣ ଏବେ ଯେଉଁ ବ୍ୟାଙ୍କର ଅପସନ୍ ଆସୁଥିଲା କି ବ୍ୟାଙ୍କ ଅପସନ୍ ଦେଉଥିଲା, ଏବେ ଦେଖିବୁ ଯେତେବେଳେ ଫର୍ମ ପକେଇବା ଟାଇମ୍ରେ ବ୍ୟାଙ୍କ ଅପସନ୍ଟା ହଟେଇ ଦେଉଛି, ବହୁତ ମିନିମାଇଜ୍ କରିକି ଫର୍ମଟାକୁ ଆବେଦନ କରାହେଉଛି। ଜଣା ନାହିଁ କି ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ବ୍ୟାଙ୍କ ଆକାଉଣ୍ଟ ଦିଆଯାଉନି, କିଭଳି ପଇସା ଆସିବ ସେ ବି ଠିକ୍ ନାହିଁ। ବଟ୍ ଫାର୍ଷ୍ଟ କହିବି କି ଯଦି ତୁମେ ଫର୍ମ ପକେଇ ଯାଉଛ, ଦୟାକରି ଆଧାରଟା ଆଗେ ବ୍ୟାଙ୍କ ସହିତ ଯେଉଁ ଆଧାରଟା ମୋବାଇଲ୍ ନମ୍ବର ସହିତ ଲିଙ୍କ୍ କରିଦେଇକି ଯାଆନ୍ତୁ, ସୁବିଧା ହେବ ସେ ଟାଇମ୍ରେ। ବ୍ୟାଙ୍କ ସହିତ ବି ଦେଖିବ କି କେଉଁ ବ୍ୟାଙ୍କ ସହିତ ସିଡ଼ିଙ୍ଗ ହେଇଛି, ତ ରାତି ଟାଇମ୍ରେ ବି ଜିନିଷଟା ହେଇପାରୁଛି, 7 ବେଳେ ହେଇପାରୁଛି, ଅଦରୱାଇଜ୍ ରାତି 12 ଗୋଟେ ବେଳେ କାମ ହେଇପାରୁଛି। ତ ଦେଖନ୍ତୁ ଦେଖନ୍ତୁ କି ତୁମମାନଙ୍କ ସାଇଟ୍ରେ ବି ସୁବିଧାଟା ଆଭେଲେବୁଲ୍ ଆସୁଛି ନାହିଁ। ପ୍ରାୟତଃ ଆମ ମୁଁ ଯେତିକି ଆପ୍ଲାଏରେ ଦେଖିଛି କେମିତି ହେଇପାରୁଛି, ତ ଦୟାକରି ଆପଣମାନେ ଚେକ୍ କରନ୍ତୁ କି ଦେଖନ୍ତୁ କି ବିନା ଓଟିପି ସାହାଯ୍ୟରେ ହେଇପାରୁଛି ନାହିଁ, ନିହାତି କମେଣ୍ଟ ଜଣାଇବ। ତ ଏହା ଥିଲା ଆଜିର ଅପଡ଼େଟ୍। ତ ଯଦି ଆଜି ଭିଡ଼ିଓ ଭଲ ଲାଗିଲା ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ରହୁଛି, ନମସ୍କାର।